Hello everyone, welcome back to my mini vlog. Then ସାଙ୍ଗମାନେ, ଆଜି ଥିଲା ଜଣେ ମାମୁଙ୍କ ପୁଅର ବର୍ଥଡେ ଆମ ଘର ପାଖରେ। ଦେନ୍ ଆମେ ତା ପାଇଁ କିଛି ଆଣିବା ପାଇଁ ପଳେଇଥିଲୁ ମାର୍କେଟ। ଏଠି ଯେହେତୁ ଅନ୍ଧାର ହେଇଯାଇଥିଲା, ଆମେ ଟର୍ଚ୍ଚ ମାରି ମାରିକି ଦାନ୍ତରେ ପଳେଇଥିଲୁ। ଦେଖୁନାହାନ୍ତି, କିଛି ଦେଖାହେଉନି, ଆମ ଧଳା ଦାନ୍ତ ଗୁଡ଼ା ଦେଖାହେଉଛି। ଦେନ୍ ତାପରେ ଆମେ ଯାଇକି ଯାହା ହଉ ମାର୍କେଟରେ ପହଞ୍ଚି ଯାଇଥିଲୁ। ତାପରେ କିଛି କିଣାକିଣି ସରିବା ପରେ, ମୋ ବୋଉର ଯେହେତୁ ଆଳୁଚପ୍ ପସନ୍ଦ, ସେଠି ଜଣେ ଭାଇ ଗରମ ଗରମ ଛାଣୁଥିଲେ, ଆମେ ତାଙ୍କ ପାଖରୁ ନେଇ ଆସିଥିଲୁ। ଦେନ୍ ତାପରେ ଘରେ ଆସିକି ମୁଁ ଏଠି ସଜେଇ ଦେଇଥିଲି ସବୁ ଜିନିଷ। ଦେନ୍ ତାପରେ ଯେହେତୁ ଆମେ ମାନେ ଟିକେ ଲେଟ୍ରେ ଗଲୁ, ସେମାନେ ବହୁତ ଥର ଆସିକି ଡାକିଥିଲେ। ଦେନ୍ ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମାର୍କେଟରେ। ଦେନ୍ ମାମୁଁ ମୋ ପାଇଁ ଗୋଟେ ଗନ୍ ରଖିଥିଲେ, ସେଇଟା ମୁଁ ଜଳେଇ ସାରିଲା ପରେ, ଦେନ୍ ତାପରେ ସେଠି ଯେଉଁ ବହୁତ ମଜାମସ୍ତି ହେଲା। ଦେନ୍ ତାପରେ ସମସ୍ତେ ସାଙ୍ଗ ହେଇକି ଫଟୋ ଉଠେଇଲୁ। ଦେନ୍ ତାପରେ ମାନେ ବର୍ଥଡେ ତ କେକ୍ କଟିଂ ସରିଗଲା ପରେ ସମସ୍ତେ ବସି ଯାଇଥିଲେ ଖାଇବା ପାଇଁ। ଦେନ୍ ଫାର୍ଷ୍ଟ ପେଜ୍ ଉଠି ସାରିଲା ପରେ ଆମେ ସେକେଣ୍ଡରେ ବସିଥିଲୁ। ଦେନ୍ ଆମେ ଏଠି ଖାଇ ଦେଇଥିଲୁ। ତାପରେ ଖାଇସାରିବା ପରେ ମୁଁ ଏଠି ବସିଥିଲି, କାରଣ ଦିଦି ଆସିନଥିଲା, ଘର ଭିତରେ ଥିଲା, ମୁଁ ତାକୁ ୱେଟ୍ କରିଥିଲି। ଦେନ୍ ତାପରେ ଆମେ ଦିଦିର, ମୋର, ସାନ ଝିଅର ସାଙ୍ଗ ହେଇକି ପଳେଇ ଆସିଥିଲୁ ଘରକୁ। ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାଏ।